ପ୍ରିୟ ଶ୍ରୋତାବନ୍ଧୁ, ଛୋଟ ବଡ଼ ଏବଂ ଗୁରୁଜନମାନଙ୍କୁ ନମସ୍ତେ। ଆମେ ଭଗବାନଙ୍କର କ'ଣ ଦେଖିବାକୁ ଚାହିଁମା, ଭଗବାନଙ୍କୁ କିଭଳି ଭାବରେ ଦେଖିବା ପାଇଁ ଚାହିଁବା, ତାଙ୍କର କେଉଁ ଆୟୁଧ ଗୁଡ଼ିକୁ ଆମର ଦେଖିବା ପାଇଁ ଶକ୍ତି ଅଛି ତ, ଆମେ ଈଶ୍ୱରଙ୍କୁ କ'ଣ ଶୁଣିବା ପାଇଁ ଚାହିଁବା, ତାଙ୍କ ପାଖରୁ କ'ଣ ଶୁଣିବା ପାଇଁ ଚାହିଁବା, ଏହି ସମ୍ବନ୍ଧରେ ଦିନେ ମନରେ ଉଙ୍କି ମାରିଲା ଏବଂ ତାହା କବିତାର ରଙ୍ଗରେ ରଙ୍ଗାୟିତ ହୋଇଗଲା। କବିତାର ଶୀର୍ଷକ ହୃଦୟସ୍ପର୍ଶୀ ସ୍ୱନ। ହେ ପରମପିତା ପରମାତ୍ମା, ମୋର ଭକ୍ତିପୁତ ପ୍ରଣାମ ଘେନ। ତୁମର ବିଶ୍ୱରୂପ ଦର୍ଶନ କରିବାର ଅଭିଳାଷ ମୋର ନାହିଁ। ତୁମର ବିଶ୍ୱରୂପ ଦର୍ଶନ କରିବାର ଅଭିଳାଷ ମୋର ନାହିଁ। ଅର୍ଜୁନ ଯେଉଁ ରୂପକୁ ଦେଖି ଭୟଭୀତ ହୋଇଯାଇଥିଲେ, ଅର୍ଜୁନ ଯେଉଁ ରୂପକୁ ଦେଖି ଭୟଭୀତ ହୋଇଯାଇଥିଲେ, ସେ ରୂପକୁ ଦେଖିବାର ଶକ୍ତି ମୋ ପାଖରେ ନାହିଁ ପ୍ରଭୁ। ସେ ରୂପକୁ ଦେଖିବାର ଶକ୍ତି ମୋ ପାଖରେ ନାହିଁ। ତୁମର ମୁଁ ଏମିତି ଭକ୍ତ ନୁହେଁ ଯେ ମୁଁ ଆଶା କରିବି ସେ ରୂପ ଦର୍ଶନ ପାଇଁ। ତୁମର ମୁଁ ଏମିତି ଭକ୍ତ ନୁହେଁ ଯେ ମୁଁ ଆଶା କରିବି ସେ ରୂପ ଦର୍ଶନ ପାଇଁ। ନା ଅଛି ମୋ ପାଖରେ ଶକ୍ତି, ନା ମୋର ଦିବ୍ୟ ଜ୍ଞାନ, ନା ଅଛି ମୋର ଦିବ୍ୟ ଚକ୍ଷୁ, ଯାହା ମାଧ୍ୟମରେ ମୁଁ ତୁମର ସେ ରୂପ ଦର୍ଶନ କରିପାରିବି। ତୁମର ଚତୁର୍ଭୁଜ ରୂପ ଦେଖିବାକୁ ମଧ୍ୟ ମୁଁ ଅନୁପଯୁକ୍ତ ପ୍ରଭୁ। ତୁମର ଚତୁର୍ଭୁଜ ରୂପ ଦେଖିବାକୁ ମଧ୍ୟ ମୁଁ ଅନୁପଯୁକ୍ତ। ତୁମର ସୁଦର୍ଶନ ଚକ୍ରଟିକୁ ଦେଖିବାର ଇଚ୍ଛା ବି କରେ ନା ପ୍ରଭୁ। ତୁମର ସୁଦର୍ଶନ ଚକ୍ରଟିକୁ ଦେଖିବାର ଇଚ୍ଛା ବି କରେ ନା ପ୍ରଭୁ। କାରଣ ତାର ସେ ସହସ୍ର ସୂର୍ଯ୍ୟର ତେଜ, ତାର ସେ ସହସ୍ର ସୂର୍ଯ୍ୟର ତେଜ ଦେଖିବା ପାଇଁ ଇଚ୍ଛା କରେ ନାହିଁ ପ୍ରଭୁ। ମୁଁ ସହ୍ୟ କରିବାକୁ ସକ୍ଷମ ନୁହେଁ, କାରଣ ତାର ସେ ସହସ୍ର ସୂର୍ଯ୍ୟର ତେଜ ମୁଁ ସହ୍ୟ କରିବାକୁ ସକ୍ଷମ ନୁହେଁ। ଯେଉଁ ଦାବାନଳରେ ଲକ୍ଷ ଲକ୍ଷ ଯୋଦ୍ଧା ନିମିଷକ ମଧ୍ୟରେ ପ୍ରାଣ ହରାଇଥିଲେ, ଯେଉଁ ଦାବାନଳରେ ଲକ୍ଷ ଲକ୍ଷ ଯୋଦ୍ଧା ନିମିଷକ ମଧ୍ୟରେ ପ୍ରାଣ ହରାଇଥିଲେ, ତାକୁ ଦର୍ଶନ କରିବାର ଶକ୍ତି ମୋ ପାଖରେ ନାହିଁ ପ୍ରଭୁ। ମୋ ତାକୁ ଦର୍ଶନ କରିବାର ଶକ୍ତି ମୋ ଦେହରେ ନାହିଁ ପ୍ରଭୁ। ମୁଁ ଏତିକି ଦେଖିବାକୁ ଚାହିଁବି ପ୍ରଭୁ, ମୁଁ ଏତିକି ଦେଖିବାକୁ ଚାହିଁବି ପ୍ରଭୁ, ତୁମର ସେ କମନୀୟ ଶ୍ୟାମ ସୁନ୍ଦର ରୂପ, ତୁମର ସେ କମନୀୟ ଶ୍ୟାମ ସୁନ୍ଦର ରୂପ, ଯେଉଁ ରୂପରେ ତୁମେ ଗୋପୀମାନଙ୍କର ମନକୁ ବଶ କରିଥିଲ, ଯେଉଁ ରୂପରେ ତୁମେ ଗୋପୀମାନଙ୍କର ମନକୁ ବଶ କରିଥିଲ, ଯେଉଁ ରୂପରେ ରାଧାରାଣୀଙ୍କୁ ଦର୍ଶନ ଦେଇଥିଲ, ଯେଉଁ ରୂପରେ ସୁଦାମା ଆଉ ଉଦ୍ଧବମାନଙ୍କୁ ସ୍ନେହ ଦେଇଥିଲ, ଦର୍ଶନ ଦେଉଥିଲ, ମୋତେ ସେହି ରୂପ ହୃଦୟହାରୀ ରୂପ ଦେଖାଅ ପ୍ରଭୁ। ମୋତେ ସେହି ହୃଦୟହାରୀ ରୂପ ଦେଖାଅ ପ୍ରଭୁ। ମୁଁ ତୁମଠାରୁ ଏତିକି ଶୁଣିବାକୁ ଚାହେଁ, ମୁଁ ତୁମଠାରୁ ଏତିକି ଶୁଣିବାକୁ ଚାହେଁ, ତୁମର ସେ ସୁମଧୁର ବଂଶୀ ସ୍ୱନ, ଯେଉଁ ସ୍ୱନ ଶ୍ରବଣ ମାତ୍ରେ ଗୋବତ୍ସାମାନେ ମଧ୍ୟ ମାତାର ଦୁଧପାନରୁ ବିରତ ରହୁଥିଲେ, ଯେଉଁ ସ୍ୱନ ଶ୍ରବଣ ମାତ୍ରେ ଗୋବତ୍ସାମାନେ ମଧ୍ୟ ମାତାର ଦୁଧପାନରୁ ବିରତ ରହୁଥିଲେ ଆଉ ତୁମ ନିକଟକୁ ଦୌଡ଼ି ଦୌଡ଼ି ଚାଲି ଆସୁଥିଲେ। ବୃକ୍ଷର ପତ୍ରମାନେ ମଧ୍ୟ ମୁଣ୍ଡ ନୁଆଇଁ କାନ ଡେରି ସେ ମଧୁର ସ୍ୱରକୁ ଅନ୍ତରାତ୍ମାରେ ସ୍ଥାନ ଦେଉଥିଲେ। ବୃକ୍ଷର ପତ୍ରମାନେ ମଧ୍ୟ ମୁଣ୍ଡ ନୁଆଇଁ କାନ ଡେରି ସେ ମଧୁର ସ୍ୱରକୁ ଅନ୍ତରାତ୍ମାରେ ସ୍ଥାନ ଦେଉଥିଲେ। ସେହି ହୃଦୟ ସ୍ପର୍ଶୀ ସ୍ୱନ ମୋତେ ଶୁଣାଅ ପ୍ରଭୁ, ସେହି ହୃଦୟ ସ୍ପର୍ଶୀ ସ୍ୱନ ମୋତେ ଶୁଣାଅ ପ୍ରଭୁ। ପ୍ରିୟ ଶ୍ରୋତାବନ୍ଧୁ, ଆଜିର କବିତା ଏଠି ଶେଷ। ପରବର୍ତ୍ତୀ କବିତା ନେଇ ପୁଣି ମୁଁ ଆପଣମାନଙ୍କୁ ଭେଟିବି। ବର୍ତ୍ତମାନ ପାଇଁ ରହିଲି, ନମସ୍ତେ।